କିଛି ମାସ ବ୍ୟବଧାନରେ ନୟାଗଡ଼ରେ ପୁଣି ବାଣ ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ବାଣ ବିସ୍ଫୋରଣ ଘଟି 3 ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଣିଆ ଥାନା ଅନ୍ତର୍ଗତ କୃଷ୍ଣପଲ୍ଲୀ ଗାଁରେ ଘଟିଛି ଏ ଘଟଣା। ଆହତମାନେ ହେଲେ ଅଚ୍ୟୁତ ପ୍ରଧାନ, ଗୀତା ପ୍ରଧାନ ଏବଂ ବାହାଦୁର ପ୍ରଧାନ। ଗୀତା ପ୍ରଧାନଙ୍କ ଅବସ୍ଥା ସଂକଟାପନ୍ନ ହେବାରୁ ନୟାଗଡ଼ରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗାଁରେ ଅପରାହ୍ନରେ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଫଳରେ ଘର ଆଜବେଷ୍ଟ ଉଡ଼ିଯିବା ସହ ଘରର କାନ୍ଥ ଭାଙ୍ଗି ଯାଇଛି। ଖବର ପାଇ ଘଟଣାସ୍ଥଳରେ ଗଣିଆ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ କିଛି ମାସ ମଧ୍ୟରେ ନୟାଗଡ଼ରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ନୀରବ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।